I kick it. ଷଣ୍ଢ ବାହାଘର। ଗୋଟିଏ ଜଙ୍ଗଲରେ ବାଘ ମାମୁଁ ଆଉ ବିଲୁଆ ଭଣଜା ସାଙ୍ଗ ହୋଇ ରହୁଥାନ୍ତି। ବିଲୁଆ ପଶୁମାନଙ୍କର ସନ୍ଧାନ ଦିଏ ଆଉ ବାଘ ତାକୁ ଶିକାର କରେ। ବାଘ ଯାହା ଶିକାର କରେ ସେ ଖାଇସାରିଲା ପରେ ଯାହା ବଳକା ରହେ ବିଲୁଆ ତାକୁ ଖାଏ। ଏମିତି ତାଙ୍କ ଦିନ କଟୁଥାଏ। ବୁଝିଲୁ ଭଣଜା, ଆଗକୁ ବର୍ଷା ଋତୁ ଆସୁଛି, ଶିକାର କରିବା କଷ୍ଟ ହେବ। ଏବେଠୁ ଗୋଟେ ଭଲ ଶିକାର ନ କଲେ ସେତେବେଳକୁ ହଇରାଣ ହେବାକୁ ପଡ଼ିବ। ମୁଁ ଆଉ ସେଥିରେ ହେଳା କରିଛି କି? ଗୋଟେ ବେଶ ଡଉଲ ଡଉଲ ହାତୀର ସନ୍ଧାନ ପାଇଛି। ତାକୁ ତମେ ଯଦି ଶିକାର କରନ୍ତ ବର୍ଷା ଋତୁଟା ଆମର ବେଶ ଆରାମରେ କଟିଯାଆନ୍ତା। କେଉଁଠି କହିଲୁ? ସେ ପାଖ ପାହାଡ଼ ତଳେ ସେ ବୁଲୁଛି। ଆମେ ଯଦି ଏବେ ବାହାରିବା ତାକୁ ଆରାମରେ ମାରିପାରିବା। ଆଚ୍ଛା, ତାହେଲେ ଆଉ ଡେରି କରୁଛୁ କାହିଁକି? ଚାଲ, ବହୁତ ଦିନ ହେଲା ହାତୀ ଶିକାର କରିନି। ରେ କୁଜି ବାଘ, ତୁ ଆସିଛୁ ମୋତେ ଶିକାର କରିବାକୁ? ହଉ, ଆସେ। ଆଜି ଯଦି ତୋ 14 ପୁରୁଷ ନ ଦେଖେଇଛି ମୋତେ ଚିହ୍ନିବୁ। ଭଣଜା, 15-20 ଦିନ ହେଇଗଲା ମୋ ଅଣ୍ଟା ଭଲ ହେଲାନି। ଦୌଡ଼ି ପାରୁନି, ଆଉ ଶିକାର କରିବି କ'ଣ? ଭୋକରେ ଇଆଡ଼େ ପେଟ ଜଳୁଛି। ପୁରା ବୀର ଦର୍ପରେ ଯାଇଥିଲ। ଭାବିଲି ତମ ପାଇଁ ହାତୀ ଶିକାର ସହଜ ହୋଇଥିବ। ତମେ ତ ଥରକେ ଚିତ୍ପଟାଙ୍ଗ। ଅଣ୍ଟା ମୋଡ଼ି ହେଇ ମାସେ ହେଲା ବସିଛ। ଛାଡ଼, ବେଳା ଖରାପ ଥିଲା, ନହେଲେ ଦେଖିଥାନ୍ତୁ। ଆଗରୁ ପରା କେତେ ହାତୀ ମାରିଛି। ସେ କଥା ଛାଡ଼, ଏବେ କ'ଣ କରିବା କହ? କରିବା ଆଉ କ'ଣ? ତମେ ତ ଶିକାର କରିପାରୁନ। ତମେ ଉପାସ, ତମ ପାଇଁ ମୁଁ ବି ଉପାସ। ତୁ ଯା, କେଉଁଠୁ ଛୋଟ ମୋଟ ଠେକୁଆ ଫେକୁଆ ମାରିକି ଆଣେ। ମୁଁ ଶିକାର କରିବି? ମୁଁ ଶିକାର କରିଥିଲେ ତମ ପାଖରେ ଅଇଁଠା କାହିଁକି ଖାଉଥାନ୍ତି? ତାହେଲେ ଆଉ ଉପାୟ କ'ଣ? ଆଚ୍ଛା ଭଣଜା, ତୁ ଗୋଟେ କାମ କର, କୌଣସି ନିରୀହ ପଶୁକୁ ଭୁଲେଇ ଭାଲେଇ ମୋ ଗୁମ୍ଫା ଯାଇ ନେଇ ଆସେ। ମୁଁ କୌଣସି ପ୍ରକାରେ ତାକୁ ମାରିବି। ହଁ, ଠିକ୍ କଥା କହିଲ। ମୁଁ ଯାଉଛି ମାମୁଁ, ଦେଖିବା କେଉଁଠି କ'ଣ ମିଳୁଛି। ସେଠି ବୋଧେ ଗୋଟେ ଷଣ୍ଢ ଘାସ ଚରୁଛି। ୟାଠୁ ବୋକା ଆଉ ନିରୀହ ଜୀବ ଆଉ କେଉଁଠୁ ପାଇବିନି। ଷଣ୍ଢକୁ କୌଣସି ପ୍ରକାରେ ବାଘ ପାଖକୁ ନେଇପାରିଲେ କାମ ହେଇଯିବ। ନମସ୍କାର ବୃଷଭ ଭାଇ, ଆଉ ସବୁ ଭଲ ତ? ବିଲୁଆ ମୋତେ ଭାଇ ଡାକିଲା? ହଁ ଭାଇ, ସେମିତି ଗୋଟେ ପ୍ରକାର ଅଛି ଆଉ ତମର ସବୁ ଭଲ ତ? ମୋର ସବୁ ବଢ଼ିଆ। ଆଉ ତମ ପିଲାପିଲି କେମିତି ଅଛନ୍ତି? ପିଲା ଛୁଆ କଥା କ'ଣ ପଚାରୁଛ? ଏଯାଏଁ ମୋର ବାହାଘର ହେଇନି। କ'ଣ କହୁଛ ତୁମେ? ଆଜି ଯାଏଁ ତମର ବାହାଘର ହେଇନି? ଏତେ ବୟସ ହେଲାଣି, ହେଲେ ତୁମକୁ ପାତ୍ରୀଟିଏ ବି ମିଳିନି? ଚାଲ ମୋ ସାଥିରେ, ତମ ବାହାଘର କରେଇକି ଛାଡ଼ିବି। ସତରେ? ତମ ପାଖରେ କ'ଣ ଭଲ ପାତ୍ରୀ ଅଛନ୍ତି? ଅଛନ୍ତି ମାନେ ସେଇ ଯେଉଁ ପାହାଡ଼ ଦିଶୁନି, ତାର ପାଖରେ ଗାଈ ବାଛୁରୀ ଛଡ଼ା ମାଳ ଜଣେ ଜଣଙ୍କଠୁ ବଳିକି ସୁନ୍ଦରୀ। ବିଲୁଆ ଭାଇ, ତମେ ତ ମୋର ଆଜିଠୁ ଧରମ ଭାଇ ହେଲ। ମୋ ପାଇଁ ଗୋଟେ ସୁନ୍ଦର ପାତ୍ରୀଟିଏ ନେଇ ଆସ ନା। ସେଇ ତ ଅସୁବିଧା ଆଉ। ସେମାନଙ୍କର ଏକାଠି ସ୍ୱୟଂବର ହେଇ ବାହାଘର ହେବ। ଆଗୁଆ କେହି ଆସିବେନି। ତମେ ଚାଲ, ତମ ନିଜ ଇଚ୍ଛାରେ ପସନ୍ଦ କରି ବାହା ହେବ। ଏବେ ଗଲେ କ'ଣ ହେଇପାରିବ? ସାଙ୍ଗେ ଯିବ, ଏକାବେଳକେ ବାହା ହେଇକି କନ୍ୟା ଧରିକି ଆସିବ। ହଉ ତେବେ ଚାଲ। ମାମୁଁ, ତମେ କ'ଣ କଲ? କେତେ କଷ୍ଟରେ ଷଣ୍ଢକୁ ଆଣିଥିଲି, ତମେ ମାରିପାରିଲନି? ଆରେ ଭଣଜା, କ'ଣ କରିବି କହ? ତମେ କେତେବେଳେ ଆସିବ ମୁଁ କ'ଣ ଜାଣିଥିଲି? ଆସିବା ପରେ ତାକୁ ଦେଖି ମୁଁ ଝାମ୍ପ ଦେବାକୁ ପ୍ରସ୍ତୁତ ହେବା ବେଳକୁ ସେ ମୋତେ ଦେଖିକି ପଳେଇଲା। ବୁଝିଲ ମାମୁଁ, ତମେ ସାମାନ୍ୟ ଗୋଟେ ଷଣ୍ଢକୁ ମାରିପାରୁନ, ଏଡ଼େ ବଡ଼ ବଡ଼ କଥା କହୁଛ। ଦେଖୁଛି ଆମକୁ ଉପାସ କରି ଦିନ କାଟିବାକୁ ପଡ଼ିବ। ତୁ ଆଉ ରାଗେନି ଭଣଜା, ମୁଁ ପ୍ରସ୍ତୁତ ନଥିଲି ବୋଲି ଝାମ୍ପ ମାରିବା ଆଗରୁ ସେ ପଳେଇଲା। ଏବେ ମୁଁ ପୁରା ପ୍ରସ୍ତୁତ ହେଇକି ରହୁଛି। ତୁ ଯା, ଆଉ କାହାକୁ ନେଇକି ଆସେ। ଆସୁ ମୁଁ ଝାମ୍ପ ମାରିବି। ଯିବି ତ ନିଶ୍ଚିତ, କିନ୍ତୁ ଆଉ ମିଳିବ କି ନାହିଁ କହିପାରୁନି। ଜଙ୍ଗଲ ସାରା ବୁଲି ବୁଲି ହାଲିଆ ହେଇଗଲେଣି, କେହି ଜନ୍ତୁ ବି ମିଳୁନାହାନ୍ତି। ଦେଖିବା,
ସେଇ ବୋକା ଚଣ୍ଡକୁ ଆଉ ଥରେ ମନେଇବା ପାଇଁ ଚେଷ୍ଟା କରିବା। ବୃଷ ଭାଇ, ଏ ଭାଇ ତୁ ମୋର ସବୁ ସାରି ଦେଇଥିଲୁ। ମୋତେ କୁଆଡ଼େ ନେଇକି ଯାଉଥିଲ ଶୁଣେ? ବାଘ ମୋତେ ଧରିଥିଲା ବୋଲି ଜାଣ, ଖାଲି ଆଇସ ଜୋର ଥିଲା ବୋଲି ବଞ୍ଚିକି ଆସିଲି। ସତରେ ବୃଷ ଭାଇ, ତମ ଭଳି ବେରସିକି ଆଜି ଯାଇ ମୁଁ ଦେଖିଲି। କନ୍ୟା ସିଆଡ଼େ ଫୁଲମାଳ ଧରିକି ବସିଛି, ତମେ ଇଆଡ଼େ ଛାଟିପିଟି ହେଇପାର। ବିଲୁଆ ଭାଇ ତମେ କେଡ଼େ ମିଛୁଆ କିଓ ହଇଓ। ମୁଁ ନିଜେ ଦେଖିଲି ବାଘଟା ଛପିକି ମୋ ଉପରକୁ ଝାମ୍ପ ଦେବାକୁ ବସିଛି, ତମେ ମୋତେ କହୁଛ କନ୍ୟା? କାହିଁ କେଉଁଠି? ବାଘ ତ ନଥିଲା ସେଠି। ସେଠି ତ କନ୍ୟାର ସଖୀମାନେ ଥିଲେ, ତମ ସାଥିରେ ଟିକେ ଥଟ୍ଟା ହେବାକୁ ଚାହୁଁଥିଲେ। ତାକୁ ଦେଖି ତମେ ପଳେଇ ଆସିଲ। ସତରେ? ଆଉ ସେମାନେ କ'ଣ ଭାବିଥିବେ? କହୁଥିବେ ଇଏ କି ବର ହେଇଛି ମ, ଥଟ୍ଟା ମଜା ବି ବୁଝିପାରୁନି। ଛି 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 ଛି। ହଁ ହେଇଥିବ। ସତରେ ମୁଁ କ'ଣ ଡରିକି ପଳେଇ ଆସିଲି? କନ୍ୟା କ'ଣ ଭାବିଥିବ? ବିଲୁଆ ଭାଇ ଆଉ ଥରେ ଯିବା କି? ଯିବାର କିଛି ନାହିଁ ଯେ, ହେଲେ କନ୍ୟା ମଙ୍ଗିବ କି ନାହିଁ କହିପାରୁନି। ଭାଇ ତମେ ଚେଷ୍ଟା କଲେ ନିଶ୍ଚିତ ହବ। କ'ଣ କହୁଛ? ଭାଇ ପାଇଁ ଏତିକି କର। ହଉ ଚାଲ ଦେଖିବା କ'ଣ ହେଉଛି, ତେଣିକି ତମ ଭାଗ୍ୟ। ଭଣଜା, ଏତେ ଦିନ ପରେ ଭଲ ଖାଦ୍ୟ ମିଳିଛି। ଶୁଣୁ, ମୁଁ ଗାଧେଇବାକୁ ଯାଉଛି, ତୁ ଖାଦ୍ୟକୁ ଜଗିକି ବସିଥା। ହଉ ମାମୁଁ। ମାମୁଁଟା ଏତେବେଳେ ଯାଏଁ କୁଆଡ଼େ ଗଲା ମ? ଭୋକରେ ପେଟ ଜଳିଲାଣି। ପାଖରେ ଖାଦ୍ୟ ଥୁଆ ହେଇଛି, ତାକୁ ଦେଖି ଭୋକ ଆହୁରି ବଢ଼ିଗଲାଣି। ଆଉ ସମ୍ଭାଳି ହେଉନି, ଯାଉଛି କିଛି ଖାଇବି। ମୂର୍ଖ ବିଲୁଆ, ତୁ ମୋ ଶିକାରକୁ ଅଇଁଠା କଲୁ। ତୋର ଏଡ଼େ ସାହସ, ମୋ ଶିକାରର ମୁଣ୍ଡଟାକୁ ଖାଇ ଦେଇଛୁ। ତତେ ଆଜି ମୁଁ ଛାଡ଼ିବିନି, ତତେ ଦଣ୍ଡ ଭୋଗିବାକୁ ପଡ଼ିବ। ମାମୁଁ ମାମୁଁ, ମୋ କଥା ଶୁଣ। ଏ ଷଣ୍ଢର ମୁଣ୍ଡ ନଥିଲା। ମୁଣ୍ଡ ନଥିଲା? ନା, ତାର ଯଦି ମୁଣ୍ଡ ଥାନ୍ତା ତାହେଲେ ମୁଣ୍ଡରେ ବୁଦ୍ଧି ଥାନ୍ତା। ଯଦି ବୁଦ୍ଧି ଥାନ୍ତା ସିଏ ଥରେ ମରଣ ମୁହଁରୁ ଫେରିକି ଆଉ କ'ଣ ଆସିଥାନ୍ତା? ତୁ ଠିକ୍ କଥା କହିଛୁ। ହଉ ଭଣଜା, ଚାଲ ଖାଇବା। ମୂର୍ଖାମି ଓ ଲୋଭ ମୃତ୍ୟୁର କାରଣ। Thanks for watching.